ଭାରତୀୟ କ୍ରିକେଟ ଟିମର ସହାୟକ ବା ସହଯୋଗୀ କୋଚ୍ ଭାବେ ବିସିସିଆଇ ଅଭିଷେକ ନାୟର ଓ ନେଦରଲ୍ୟାଣ୍ଡସର ପୂର୍ବତନ ଖେଳାଳି ରୟାନ ଟେନ୍ ଡେସ୍କାଟେଙ୍କୁ ନିଯୁକ୍ତ କରିବାକୁ ଯାଉଥିବା ଜଣାପଡ଼ିଛି। ଅବଶ୍ୟ ଏଯାଏ ଏ ନେଇ କୌଣସି ବିଧିବଦ୍ଧ ବିବୃତ୍ତି ପ୍ରକାଶ ପାଇ ନାହିଁ। କିନ୍ତୁ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ କୋଚିଂ ଟିମରେ ଏହି ଦୁଇ ହେଭିୱେଟ୍ ସାମିଲ ହେବାକୁ ଯାଉଥିବା ରିପୋର୍ଟ ପ୍ରକାଶ ପାଇଛି। ଏପରିକି ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜରେ ନାୟର ମଧ୍ୟ ଗମ୍ଭୀରଙ୍କୁ ସହାୟତା ପାଇଁ ଗସ୍ତ କରିବେ। ଗମ୍ଭୀର ଆଇପିଏଲ୍ ଟିମ୍ କେକେଆର୍ର ମେଣ୍ଟୋର ଥିବାବେଳେ ନାୟର ଉକ୍ତ ଟିମର ସହାୟକ କୋଚ୍ ଓ ଡେସ୍କାଟେ ଫିଲ୍ଡ କୋଚ୍ ରହିଥିଲେ। ତେଣୁ ଉଭୟଙ୍କୁ ଗମ୍ଭୀରଙ୍କ ପରାମର୍ଶରେ ହିଁ ଟିମ ଇଣ୍ଡିଆର କୋଚିଂ ଟିମରେ ସାମିଲ କରାଯାଉଥିବା ଜଣାପଡ଼ିଛି। ବିଦାୟୀ କୋଚ୍ ରାହୁଲ ଦ୍ରାବିଡଙ୍କ କୋଚିଂ ଟିମରେ ଫିଲ୍ଡିଂ କୋଚ୍ ଥିବା ଟି ଦିଲୀପ ନିଜ ସ୍ଥାନ ବଜାଇ ରଖିଛନ୍ତି। ସେ ଗମ୍ଭୀରଙ୍କ କୋଚିଂ ଟିମରେ ମଧ୍ୟ ସପୋର୍ଟ ଷ୍ଟାଫ୍ ଭାବେ ଟିମ୍ ଇଣ୍ଡିଆ ସହ ରହିବେ। ଅନ୍ୟପକ୍ଷରେ ଟିମ୍ ଇଣ୍ଡିଆର ବୋଲିଂ କୋଚ୍ କିଏ ହେବେ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। କିନ୍ତୁ ଦକ୍ଷିଣ ଆଫ୍ରିକାର ପୂର୍ବତନ କ୍ରିକେଟର ମୋର୍ନି ମୋର୍କେଲ ଏହି ଦୌଡ଼ରେ ଆଗରେ ଥିବା କୁହାଯାଉଛି। ମୋର୍କେଲ ମଧ୍ୟ ଗମ୍ଭୀରଙ୍କ ସହ କୋଲକାତା ନାଇଟ୍ ରାଇଡର୍ସ ପାଇଁ କାମ କରିସାରିଛନ୍ତି। 2014ରୁ 2016 ଯାଏ ମୋର୍କେଲ କେକେଆର୍ ପାଇଁ ଗମ୍ଭୀରଙ୍କ କ୍ୟାପ୍ଟେନ୍ସିରେ ଖେଳିଥିଲେ। ଦଳ 2014ରେ ଟ୍ରଫି ମଧ୍ୟ ଜିତିଥିଲା। ଏବେ ବିସିସି